ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଧାଂଶୁ ନାୟକ କିଛି ନୂଆ କରିବାର ଆଶା ରଖି ସ୍ୱାଗତ କରୁଛି ମୋର ନୂତନ ଚ୍ୟାନେଲ୍ ହର୍ବାଲ୍ ଲାଇଫ୍ ଷ୍ଟୁଡ଼ିଓକୁ। ଭୂମି ଉପରେ ଏପରି କେତେକ ଗଛ ଅଛି, ଯାହା ଔଷଧୀୟ ରୂପେ ବ୍ୟବହାର କରାଯାଏ। ଏହିପରି ଏକ ଗଛ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ସ୍ୱାସ୍ଥ୍ୟର ଖଣି ହେଉଛି ଗୁଲବାସ ଗଛ, ଯାହାକୁ ଇଂରାଜୀରେ କୁହାଯାଏ ମାର୍ବେଲ ଅଫ୍ ପେରୁ। ଏହାର ଅର୍ଥ ପେରୁ ଗଛର ଚମତ୍କାର। ଏହାର ମଧ୍ୟ ବିଭିନ୍ନ ପ୍ରକାର ନାମ ଅଛି। ଏହି ଗଛ ଉପରଓଳି 4ଟା ବେଳେ ଫୁଟୁଥିବାରୁ ଏହାର ନାଁ ହେଉଛି ଫୋର୍ ଓ କ୍ଲକ୍। ବଗିଚାର ସୁନ୍ଦରତା ବଢ଼ାଇବା ସହିତ ଏହି ଗଛ ବହୁ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ବହୁ ରୋଗରୁ ମୁକ୍ତି ମିଳିଥାଏ ଏହି ଗଛର ପତ୍ର ଓ ଫୁଲରୁ। ଏହିପରି କେତେକ ରୋଗ କହିବି, ଯାହା ଏହି ପତ୍ର ଓ ଫୁଲ ଦ୍ୱାରା ଆରୋଗ୍ୟ ହୋଇଥାଏ। ପ୍ରଥମ ରୋଗର ନିରାକରଣ ପାଇଁ କହିବି ଘା। ଯଦି ଆପଣଙ୍କର କୌଣସି ଘା ହେଇଛି, ତ ଏହି ପତ୍ରକୁ ବାଟି ତାର ରସକୁ ବ୍ୟବହାର କଲେ ବହୁତ ଶୀଘ୍ର ଇଏ ଶୁଖାଇ ଦେଇଥାଏ। କବ୍ଜରୁ ଆରାମ ମିଳିଥାଏ। ଏହାର ବ୍ୟବହାର ପତ୍ର ରସ ବାହାର କରି ମାଲିସ କରିଲେ ବହୁ ଆରାମ ମିଳିଥାଏ। କାଚ କୁଣ୍ଡିଆରୁ ଆରାମ ମିଳିଥାଏ। ଏହି ଗଛର ପତ୍ର ରସ ବ୍ୟବହାର କରି ପ୍ରଭାବିତ ହେଉଥିବା ସ୍ଥାନରେ ଲଗାଇଲେ କୁଣ୍ଡିଆରୁ ମୁକ୍ତି ମିଳିଥାଏ। ଏବଂ ଚତୁର୍ଥଟି ହେଲା ଯୌନ ସ୍ୱାସ୍ଥ୍ୟ ପାଇଁ। ଯୌନ ସ୍ୱାସ୍ଥ୍ୟ ପାଇଁ ଏହା ମଧ୍ୟ ଲାଭଜନକ ହୋଇଥାଏ।